ଆମର ମାଧପୁରରେ ସାଇରାମ ସ୍ୱୟଂସହାୟକ ଗୋଷ୍ଠୀ ଗୋଟେ ମିଲେଟ୍ ଶକ୍ତି ଟିଫିନ୍ ସେଣ୍ଟର୍ ଖୋଲାହେଇଛି, ଯେଉଁଟାକି କେବଳ ଏଠାରେ ଆମର ମାଣ୍ଡିଆ ଉପରେ ଟିଫିନ୍ ଜାତୀୟ ଜିନିଷ ସବୁ ମିଳିବ। ଆଜି ଆମର ମାଣ୍ଡିଆରୁ ପ୍ରସ୍ତୁତ ବରା କରାହେଇଛି, ଚକୁଳି କରାହେଇଛି, ଆଳୁଚପ କରାହେଇଛି, ଆରିଷ ପିଠା ଅଛି, ଲଡ଼ୁ ଅଛି। ତେଣୁ ଏଇଟା ମୁଁ ଭାବୁଛି ଲୋକଙ୍କୁ ସ୍ୱାଦିଷ୍ଟ ଲାଗିବା ସହିତ ତାଙ୍କୁ ଏଇଟା ଗୋଟେ ଭଲ ଟିଫିନ୍ ଭାବରେ ମିଳିପାରିବ ଲୋକମାନଙ୍କୁ, ଯେଉଁଟାକି ଖାଦ୍ୟ ପାଇଁ ଉପାଦେୟ ହେବ। ତେଣୁ ମୁଁ ଏଠିକାର ଯେଉଁ ଲୋକ ଅଛନ୍ତି ତାଙ୍କୁ ଅନୁରୋଧ କରିବି, ଏଠିକାର ଟିଫିନ୍କୁ ସେମାନେ ଚାଖନ୍ତୁ ଆଉ ଚାଖିକି ଏହାର ଉପାଦେୟତା ଜାଣନ୍ତୁ।